ରାଜ୍ୟ ତମାମ ଗୋଟିଏ ବଡ଼ ପରିବର୍ତ୍ତନର ଲହର ସ୍ପଷ୍ଟ ଭାବେ ଦେଖାଯିବା ଆରମ୍ଭ କଲାଣି। ଓଡ଼ିଶାରେ ତ ଆଜି ଗତକାଲିଠୁ ନୋମିନେସନ ଆରମ୍ଭ ହୋଇଛି, ଚାରି ଫେଜ୍ରେ ନିର୍ବାଚନ ହେବ। ମୋତେ ସ୍ପଷ୍ଟ ଦେଖାଯାଉଛି ଲୋକସଭାରେ ତ ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ, କାହାର ସନ୍ଦେହ ନାହିଁ, ପ୍ରତିପକ୍ଷ ମନରେ ବି ସନ୍ଦେହ ନାହିଁ, ତାଙ୍କ ରଣନୀତି ଆଉ କିଛି ନାହିଁ। ଓଡ଼ିଶା ବିଧାନସଭାରେ ବି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ବିଜୟ ଆଡ଼କୁ ବଢ଼ୁଛି, କାରଣ ବିଗତ 24 ବର୍ଷରେ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ଲୋକଙ୍କୁ ମୌଳିକ ସୁବିଧା ଉପଲବ୍ଧ କରାଇବାରେ ସେମାନେ ବିଫଳ ହୋଇଛନ୍ତି। ପିଇବା ପାଣି ମୁନ୍ଦେ ନାହିଁ, ସମ୍ବଲପୁର ଭଳିଆ ମର୍ଯ୍ୟାଦାଜନକ ସହରରେ, ପୁରୁଣା ସହରରେ, ବୁର୍ଲା ହୀରାକୁଦ ଭଳିଆ ଅଞ୍ଚଳରେ, ମହାନଗର ଅଞ୍ଚଳରେ, ମହାନଦୀର ହୀରାକୁଦ ଡ୍ୟାମ୍ ତଳେ ଥିବା ଅଞ୍ଚଳକୁ ସ୍ୱଚ୍ଛ ପାଣି ମୁନ୍ଦେ ମିଳୁନି, ତା କାରଣରୁ ଏଇଠି ମାର୍ଚ୍ଚ ମାସରେ ବି ହଇଜା ହେଉଛି। ଇଏ ବହୁତ ଚିନ୍ତାଜନକ ବିଷୟ। ବୁର୍ଲା ମେଡ଼ିକାଲ କଲେଜରେ ଯେତିକି ସାଙ୍କସନ୍ ଚିକିତ୍ସକ ପଦବୀ, ପ୍ରାଧ୍ୟାପକ ପଦବୀ ଆଜି ସେଗୁଡ଼ିକ ପୁରା ହୋଇପାରୁନି। ଇଏ ଆମର ପଶ୍ଚିମାଞ୍ଚଳ ସବୁଠୁ ବଡ଼ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ଏ ଅଞ୍ଚଳରୁ ପଳାୟନ ସବୁଠୁ ବଡ଼ ପ୍ରସଙ୍ଗ। ଯେଉଁ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଏଥର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ଲଢ଼ିବା ପାଇଁ ଯାଉଛନ୍ତି, ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ସେଣ୍ଟର ମାଇଗ୍ରେସନ୍ର, ଲେବର ମାଇଗ୍ରେସନ୍ର, ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗୋଟେ ବଡ଼ ମାଇଗ୍ରେସନ୍ ସେଣ୍ଟର, ଏଇଠି କଣ୍ଟାବାଞ୍ଜି ବି ଆଉ ଗୋଟେ ବଡ଼ ସେଣ୍ଟର। ମୁଖ୍ୟମନ୍ତ୍ରୀ କ'ଣ 24 ବର୍ଷରେ ତାଙ୍କ ଉପଲବ୍ଧି ଗଣେଇବା ପାଇଁ ଆସିଛନ୍ତି ଯେ ମୁଁ ମାଇଗ୍ରେସନ୍ କେମିତି ଓଡ଼ିଶାରେ ଅଧିକା କରେଇଲି? ତେଣୁ ଏ ଯେଉଁ ମତ ସ୍ପଷ୍ଟ ହୋଇଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏଥର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥରର ବିଜେପି ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାରର କଥା ସାର୍ଥକ ହେବ। ତଳେ ବି ପଦ୍ମ, ଉପରେ ବି ପଦ୍ମ, ଦୁଇ ଜାଗାରେ ବିଜେପିର ନେତୃତ୍ୱ ଏଥର ଆସିବ, ଏଇଟାର ସ୍ପଷ୍ଟ ମତ। ତେଣୁ ପ୍ରସଙ୍ଗ କିଛି ନଥାଏ ସେତେବେଳେ ଏ ପ୍ରକାର ସୁଆଙ୍ଗକୁ ରଚାଯାଏ। ମୁଁ ରାସ୍ତା ବିଭାଗର ମନ୍ତ୍ରୀ ନୁହେଁ, ଏକ। ଦ୍ୱିତୀୟ, NH-55 ତାଙ୍କୁ ଦେଖାଯାଉଛି, ଓଡ଼ିଶାର ମଧ୍ୟାଞ୍ଚଳ ଦେଇକି ଯାଇଥିବା, ଆମର ଯେଉଁ ସମ୍ବଲପୁର ଦେଇକି ଯାଇଥିବା କଲିକତା ବମ୍ବେ ହାଇୱେ 53, NH-53ର ବିକାଶ ଏହାଙ୍କୁ ଦେଖାଯାଉ ନାହିଁ। ମୁଁ ତାକୁ ଗୋଟେ ଆହ୍ୱାନ ଦେବା ପାଇଁ ଚାହୁଁଛି, ସମ୍ବଲପୁର ସହରର ଦାୟିତ୍ୱ କାହା ହାତରେ ଅଛି? ଏଠିକାର ନାଳି ଗଳିର ଅବସ୍ଥା କ'ଣ? ଆଜି ନା ରାସ୍ତା ଅଛି, ନା ଗଳିରେ ଡ୍ରେନ୍ ଅଛି। ଆଜି ଗୋଟିଏ ବଡ଼ ଆହ୍ୱାନ ବନିଛି। ବିଗତ 10 ବର୍ଷ ହେଲା ମହାନଗର ନିଗମ ଅଞ୍ଚଳରେ ନିର୍ବାଚିତ ପ୍ରତିନିଧି ନାହାନ୍ତି, କାହା ପାଇଁ ଡର ଏଠି? ବିଜୁ ଜନତା ଦଳର, ବିଜେପିର ଶାସନ ଆସିଯିବ ସେଇପାଇଁ ଡର? ଏଠି ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ କୌଣସି ଦାୟିତ୍ୱ ସମ୍ପନ୍ନ ଲୋକ ନାହାନ୍ତି, ତାଙ୍କ ଦଳର କାହାକୁ ଦାୟିତ୍ୱ ଦେଇଥାନ୍ତେ? ବାବୁରାଜ ଚାଲିଛି, ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚିଛି, ଇଏ ଭ୍ରଷ୍ଟ ସରକାରକୁ ଲୋକ ଏଥର ବାହାର କରିବେ। କେଉଁଠି ଅସୁବିଧା ହେଉଛି ଯେ ବାରମ୍ବାର ଆପଣ ଟାର୍ଗେଟ କରୁଛନ୍ତି ସେ ରାସ୍ତା କାହିଁ ତିଆରି ହୋଇପାରିବ? ତାଙ୍କୁ ପଚାରନ୍ତୁ ନା, 90 ମୁଁ ତ କହୁଛି ଅନ୍ ରେକର୍ଡ 95% ରାସ୍ତା ସରିଛି, ବାକି ଯେଉଁ ଅଞ୍ଚଳଗୁଡ଼ିକ ସରିନି ଏଗୁଡ଼ିକ ରାଜ୍ୟ ସରକାର ଷଡ଼ଯନ୍ତ୍ର କାରଣ ସରିନାହିଁ, ତାଙ୍କର ଅସହଯୋଗ କାରଣ ସରିନି। ୟା ପାଇଁ ତ ମୁଁ ଆଗରୁ କହିସାରିଛି, ଖୋଲା ବିତର୍କ ପାଇଁ ମା ସମଲେଇଙ୍କ ପାଦ ତଳେ କେହି ବି ତାଙ୍କ ଦଳର ଆସୁ, ମୋ ଦଳର ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ତାର ପ୍ରତିପକ୍ଷର ଉତ୍ତର ଦେବ। ପାଖାପାଖି 50 ଗାଁରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଲୋକ, ନିର୍ବାଚନ କମିଶନଙ୍କ ପାଖରେ ରିପୋର୍ଟ ହେଇଛି, ଯେଉଁଠି ଗାଁକୁ ସାରା ରାଜ୍ୟରେ ଇଏ ତ ହିଁ ପ୍ରମାଣ କରୁଛି। ଯଦି 24 ବର୍ଷର ରୂପାନ୍ତରଣ ଥିଲା ତାହେଲେ ଆଜି ଲୋକ କାହିଁକି ଭୋଟ ବର୍ଜନର କଥା ଉଠାଉଛନ୍ତି? କେଉଁଠି ପିଇବା ପାଣି ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି ସ୍କୁଲ ବନ୍ଦ ହୋଇଗଲା, କେଉଁଠି ରୋଜଗାର ନାହିଁ। ଯଦି ଏଇଗୁଡ଼ାକ ଆଜି 24 ବର୍ଷର ଶାସନ ପରେ ପ୍ରସଙ୍ଗ ହେବ, ୟାକୁ ବିଫଳତା କୁହାଯିବନି, ୟାକୁ ପ୍ରବଞ୍ଚନା କୁହାଯିବନି, ୟାକୁ ଲୋକଙ୍କ ସାଙ୍ଗରେ ଧୋକାଧାଡ଼ି କୁହାଯିବନି, ତ କ'ଣ କୁହାଯିବ? ଯେହେତୁ ଆପଣ ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍ତି, ଢେଙ୍କାନାଳ ଆପଣଙ୍କ ଘର, ତ ସେଇଟା ଗୋଟେ କାରଣ ହୋଇଥାଇପାରେ? ଦେଖନ୍ତୁ, ପ୍ରସଙ୍ଗ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ପ୍ରସଙ୍ଗ ଓଡ଼ିଶାର ବିକାଶ କିଏ କରିପାରିବ, ନରେନ୍ଦ୍ର ମୋଦି ନା ସାମ୍ନାରେ ଥିବା ଲୋକମାନେ? 10 ବର୍ଷ ବନାମ 24 ବର୍ଷ, ୟାକୁ ଲୋକ ହୃଦୟଙ୍ଗମ କରୁଛନ୍ତି। ଆଜି 5 କିଲୋ ଚାଉଳ ମାଗଣାରେ ମିଳୁଛି, କରୋନା ସମୟରେ ଟୀକା ଆଜି ସମସ୍ତଙ୍କୁ 2-2 ଡୋଜ୍ ଦିଆଯାଇସାରିଛି, ୟାକୁ ଶାସନ କୁହାଯାଏ?
ଯେଉଁମାନେ ଆଜି ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ସେମାନେ ବିଫଳ ହୋଇଛନ୍ତି, ବିଫଳତାକୁ ସ୍ୱୀକାର ନ କରିକି ମୁହଁ ଲୁଚାଇକି ଇଆଡ଼ୁ ସିଆଡ଼ୁ ଗପ କାହାଣୀ କହୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।